ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଇଁ ଓଡ଼ିଶା ବିଶ୍ୱରେ ପରିଚିତ ଅଟେ। ଏହି ମନ୍ଦିରରେ ଶ୍ରୀ ଜଗନ୍ନାଥ, ତାଙ୍କର ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ମନ୍ଦିରରେ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ଭକ୍ତି ଦର୍ଶକମାନଙ୍କ ମନକୁ ମୋହିତ କରିଦେଇଥାଏ। ଏହି ଜଗନ୍ନାଥ ଧାମକୁ ଶଙ୍ଖକ୍ଷେତ୍ର, ଶ୍ରୀକ୍ଷେତ୍ର, ନୀଳାଚଳ ଧାମ, ପୁରୁଷୋତ୍ତମ ଧାମ ମଧ୍ୟ କୁହାଯାଇଥାଏ। କଳିଙ୍ଗର ଗଙ୍ଗବଂଶୀୟ ରାଜା ଅନନ୍ତବର୍ମ ଚୋଡ଼ଗଙ୍ଗଙ୍କ ଦ୍ୱାରା 1200 ଶତାବ୍ଦୀରେ କଳିଙ୍ଗ ସ୍ଥାପତ୍ୟ କଳାରେ ନିର୍ମିତ ଏହି ମନ୍ଦିର ଭାରତର ଚାରୋଟି ଧାମରୁ ଗୋଟିଏ। ଏହି ମନ୍ଦିର ପୃଥିବୀର ଦକ୍ଷିଣ ପୂର୍ବରେ ଭାରତ, ଭାରତର ଅଗ୍ନିକୋଣରେ ଓଡ଼ିଶା, ଓଡ଼ିଶାର ଅଗ୍ନିକୋଣରେ ଅବସ୍ଥିତ ପୁରୀ ସହର ଏବଂ ପୁରୀ ସହରର ବତ୍ସଖଣ୍ଡଶାଳ ନୀତିରେ ନିର୍ମିତ ବଡ଼ଦେଉଳ ଏବଂ ବଡ଼ଦେଉଳର ଅଗ୍ନିକୋଣରେ ରୋଷେଇଶାଳ, ଯେଉଁଠି ମନ୍ଦିରର ନିର୍ମାଣ କାଳରୁ ଏବେ ଯାଏଁ ଅଗ୍ନି ପ୍ରଜ୍ୱଳିତ ହେଉଅଛି। ପ୍ରତିବର୍ଷ ଆମ ଓଡ଼ିଶାରେ, ଭାରତରେ ଏବଂ ପୃଥିବୀରେ ରଥଯାତ୍ରାକୁ ସମସ୍ତେ ମନାଇଥାନ୍ତି। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ତେଣୁ ସମଗ୍ର ପୃଥିବୀର କୋଣ ଅନୁକୋଣରୁ ପ୍ରତିବର୍ଷ ରଥଯାତ୍ରା ଦେଖିବା ପାଇଁ, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ରଥ ଦଉଡ଼ି ଟାଣିବା ପାଇଁ ଏବଂ ଜୀବନର ଶେଷ ଇଚ୍ଛାକୁ ପୂରଣ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ଆସିଥାନ୍ତି। ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ଏହି ମନ୍ଦିର ବହୁତ ରହସ୍ୟରେ ଗଢ଼ା। ଆଜିର ଭିଡ଼ିଓରେ ଆମେ ଏହି ଚମତ୍କାର ଏବଂ ଅକଳ୍ପନୀୟ ରହସ୍ୟ ବିଷୟରେ ଜାଣିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ଶିକ୍ଷଣୀୟ ଓ ମୋଟିଭେସନାଲ ଭିଡ଼ିଓ ଆପଣଙ୍କୁ ମିଳିପାରିବ। ପ୍ରଥମ ରହସ୍ୟ: ପୃଥିବୀର ଯେକୌଣସି ସ୍ଥାନରେ ସମୁଦ୍ର ମୁହାଣରେ ଦିନ ସମୟରେ ସମୁଦ୍ରରୁ ଭୂମିକୁ ଆଉ ରାତ୍ରି ସମୟରେ ଭୂମିରୁ ସମୁଦ୍ରକୁ ପବନ ବହିଥାଏ, କିନ୍ତୁ ପୁରୀ ସମୁଦ୍ର ମୁହାଣରେ ଠିକ୍ ଏହାର ଓଲଟା ହୋଇଥାଏ। ଦ୍ୱିତୀୟ ରହସ୍ୟଟି ହେଲା, ପୁରୀର ସବୁ ଜାଗାରେ ସମୁଦ୍ରର ଧ୍ୱନି ଶୁଣିବାକୁ ମିଳିଥାଏ, ମାତ୍ର ଶ୍ରୀମନ୍ଦିରର ଭିତରକୁ ଯେତେବେଳେ ପ୍ରବେଶ କରିବେ, ତାପରେ ଆଉ ସମୁଦ୍ରର ଧ୍ୱନି ଶୁଣାଯାଏ ନାହିଁ। ତୃତୀୟ ରହସ୍ୟ: ଆମେ ଜାଣିଛେ ସବୁ ଜିନିଷ ପବନର ଦିଗରେ ଉଡ଼ିଥାଏ, କିନ୍ତୁ 214 ଫୁଟର ଏହି ମନ୍ଦିର ଉପରେ ଥିବା ପତିତପାବନ ବାନା ପବନର ବିପରୀତ ଦିଗରେ ଉଡ଼ିଥାଏ। ପୁରୀକୁ ଗଲେ ଆପଣ ମଧ୍ୟ ଏହା ଦେଖିପାରିବେ। ଚତୁର୍ଥ ରହସ୍ୟଟି ହେଲା, ଦିନ କିମ୍ବା ରାତ୍ରି ସମୟରେ କୌଣସି ପକ୍ଷୀ ଶ୍ରୀମନ୍ଦିର ଉପରେ ଉଡ଼ନ୍ତି ନାହିଁ, କିନ୍ତୁ ଆମେ ଦେଖିଛନ୍ତି ଭାରତର ସବୁ ମନ୍ଦିର ଉପରେ ପକ୍ଷୀ ବସିଥାନ୍ତି। ପଞ୍ଚମ ରହସ୍ୟ: ମନ୍ଦିର ଉପରେ ଥିବା ନୀଳଚକ୍ର। ଏହି ଚକ୍ରରେ ଏମିତି ରହସ୍ୟ ଅଛି ଯେ ଯେତେବେଳେ ଆପଣ ପୁରୀର ଯେକୌଣସି ଜାଗାରୁ ଠିଆ ହୋଇ ଦେଖିବେ, ସେତେବେଳେ ଏହି ନୀଳଚକ୍ରଟି ଆପଣଙ୍କ ସାମ୍ନାରେ ମୁହଁ କରିଲା ପରି ଦେଖାଯାଏ। ଷଷ୍ଠ ରହସ୍ୟ: ପୁରୀ ମନ୍ଦିରରେ ରୋଷେଇ କରିବା ପାଇଁ ପ୍ରତିଦିନ ଓ ବର୍ଷସାରା ଗୋଟିଏ ପରିମାଣରେ ରୋଷେଇ କରାଯାଇଥାଏ। କେବେ ବି ଏହି ପ୍ରସାଦ ବଳକା ରହେ ନାହିଁ କି ନିଅଣ୍ଟ ହୁଏ ନାହିଁ, ସେ ହଜାରେ ଲୋକ ଆସନ୍ତୁ କି ଲକ୍ଷେ ଲୋକ ଆସନ୍ତୁ। ସପ୍ତମ ରହସ୍ୟଟି ହେଲା, କଥାରେ ଅଛି ଭଗବାନଙ୍କର ଏହି ରୋଷେଇ ଘରେ ମହାପ୍ରସାଦ ପାଇଁ ସ୍ୱୟଂ ଲକ୍ଷ୍ମୀ ନିଜେ ରୋଷେଇ କରିଥାନ୍ତି। ମହାପ୍ରସାଦ ପାଇଁ ସାତଟି ପାତ୍ରକୁ ଗୋଟିଏ ଉପରେ ଗୋଟିଏ ରଖି ଗୋଟିଏ ଚୁଲିରେ ବସାଯାଇଥାଏ। ଆଉ ସବୁଠୁ ଅଦ୍ଭୁତ କଥା ହେଲା, ଉପରେ ଥିବା ପାତ୍ରର ଖାଦ୍ୟ ସର୍ବପ୍ରଥମେ ତିଆରି ହୋଇଯାଏ, ତାପରେ ଉପରୁ ତଳ ଯାଏଁ ସବୁ ପାତ୍ରର ଖାଦ୍ୟ ତିଆରି ହୋଇଥାଏ। ଅଷ୍ଟମ ରହସ୍ୟଟି ହେଲା, ଶ୍ରୀମନ୍ଦିର ଏବଂ ଅରୁଣ ସ୍ତମ୍ଭର ଛାଇ କେବେ ଭୂମିରେ ପଡ଼ିନଥାଏ। ନବମ ରହସ୍ୟ: କିଛି ବର୍ଷ ପୂର୍ବେ ଜଗନ୍ନାଥଙ୍କ ମନ୍ଦିରରୁ ପଥର ଖସି ପଡ଼ିଥିଲା, ଯାହାର ଓଜନ 10ରୁ 15 ଟନ୍ ବୋଲି ଅନୁମାନ କରାଯାଏ। ମାତ୍ର ଏହି ପଥରଟି ମନ୍ଦିରର କେଉଁ ଜାଗାରୁ ବାହାରିଛି, ତାହା ଆଜି ବି କେହି ଜାଣିପାରିଲେ ନାହିଁ। ଦଶମ ରହସ୍ୟ: ମନ୍ଦିର ଭିତରେ ବାମ ପଟରେ ଗୋଟିଏ ବଟବୃକ୍ଷ ଅଛି। କୁହାଯାଏ ପୁରାତନ କାଳରୁ ଏହି ବୃକ୍ଷଟି ଏଠି ଅଛି। ମାତ୍ର ଓଡ଼ିଶାରେ ପ୍ରତିବର୍ଷ ଏତେ ବାତ୍ୟା ପବନ ହୋଇକି ମଧ୍ୟ ବଟବୃକ୍ଷର କିଛି ବି କ୍ଷତି ହୋଇନାହିଁ। ଏକାଦଶ ଚମତ୍କାରିତା ହେଉଛି, ପ୍ରତିଦିନ ମହାପ୍ରଭୁ ଜଗନ୍ନାଥଙ୍କର ରୂପ ପରିବର୍ତ୍ତନ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ଏଠି ଜଗନ୍ନାଥ ବୋଲି କୁହାଯାଇଥାଏ। ଏଠି 12 ବର୍ଷରେ ଥରେ ନବକଳେବର ହୋଇଥାଏ ଓ ମୂର୍ତ୍ତି ପରିବର୍ତ୍ତନ ହୁଏ, ହେଲେ ଭଗବାନଙ୍କର ମୂର୍ତ୍ତିର ଆକାର ଓ ଗଢ଼ଣି ଠିକ୍ ସମାନ ହୋଇଥାଏ। ଦ୍ୱାଦଶ ରହସ୍ୟ ହେଉଛି, ଏଠାରେ ବିଶ୍ୱର ସବୁଠାରୁ ବଡ଼ ରଥଯାତ୍ରା ହୋଇଥାଏ। ରଥକୁ ନିର୍ମାଣ କରୁଥିବା ବଢ଼େଇମାନେ କେବେ କୌଣସି ମାପକ ଯନ୍ତ୍ର ବ୍ୟବହାର କରିନଥାନ୍ତି, ତଥାପି ସବୁ କାଠ ନିଜର ଠିକ୍ ଜାଗାରେ ଲାଗିଯାଇଥାଏ। କୌଣସି କାଠ ବଳକା ରହେ ନାହିଁ କି ମାପରେ କୌଣସି ପ୍ରକାର ଅସୁବିଧା ହୋଇନଥାଏ। ଏତେ ସବୁ ରହସ୍ୟ ଗୋଟିଏ ଜାଗାରେ ଥାଇ ମଧ୍ୟ ଏହାର ଉତ୍ତର କାହାରି ପାଖରେ ନାହିଁ। ଯଦି ଅଛି, ତାହେଲେ ଗୋଟିଏ ହିଁ ଉତ୍ତର, ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା। ତ ଫ୍ରେଣ୍ଡସ୍, ଏହା ଥିଲା ଆମର ଓଡ଼ିଶାର ଗୌରବ। ଯଦି ଭିଡ଼ିଓଟି ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରଙ୍କୁ କିଛି ଶିକ୍ଷା ଦେବ, ତାହେଲେ ତାଙ୍କ ସହ ନିଶ୍ଚୟ ସେୟାର କରି ଆମ ଓଡ଼ିଶାର ଗୌରବକୁ ଉଚ୍ଚା ରଖନ୍ତୁ। ଆଉ ଗୋଟିଏ ଭିଡ଼ିଓରେ ଦେଖାହେବା। ଏପରି ଶିକ୍ଷଣୀୟ ଏବଂ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।